ଝଲସିବା ଦେବଗଡ଼ ସହର ଅଗ୍ରପୂଜ୍ୟଙ୍କର ପୂଜା ଲାଗି ଚାଲିଛି ଜୋରସୋର ତୟାରୀ। ଦିନ ରାତ ଏକ କରି ମୂର୍ତ୍ତି ବନାବାର ଥି ବ୍ୟସ୍ତ ଅଛନ୍ ମୂର୍ତ୍ତି କାରିଗର। ସାତ ତାରିଖ ପୂଜା ମଣ୍ଡପକେ ଶ୍ରୀ ଗଣେଶଙ୍କୁ ଆବାହନ କରାଯିବା ଆରୁ ସୋଲକେ ବିସର୍ଜନ କରାଯିବା। ଇ ବଛର ପୂଜା ଲାଗି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବାର ବେଳେ ଭିନ୍ ଭିନ୍ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି। ଫି ଦିନ ବେଲବୁଲ୍ରେ ଅର୍କେଷ୍ଟ୍ରା ଭଜନ ସମାରୋହ ସଙ୍ଗେ ଅନ୍ନଭୋଗର ବ୍ୟବସ୍ଥା କରାଯିବା ବୋଲି କହିଛନ୍ କମିଟି ସଦସ୍ୟ। ଏ ବର୍ଷ ମୁଖ୍ୟ ଆକର୍ଷକ ଆମର ମୁଖ୍ୟ ଫାଟକରେ ତୋରଣ ନିର୍ମାଣ, ଲାଇଟ୍ର ସାଜସଜ୍ଜା, ଟେଣ୍ଟର ସାଜସଜ୍ଜା ଏବଂ ଏ ବର୍ଷ ଆମେ ଧନୁଯାତ୍ରା ହାତୀରେ କଂସ ମହାରାଜ ବସି 11 ଯାକ ୱାର୍ଡ଼ରେ ବୁଲି ବୁଲି ସଚେତନ କରିବା ସହିତ ଆମର କାର୍ଯ୍ୟକ୍ରମ ଅଛି ଏବଂ ପ୍ରତ୍ୟେକ ଦିନ ଆମେ ମେଲୋଡ଼ି ପ୍ରୋଗ୍ରାମ୍ ରଖିଛୁ। ପାଖାପାଖି ମୂର୍ତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆକର୍ଷଣୀୟ ଜିନିଷ ବହୁତ କିଛି କରାହେଇଛି, ମାନେ ଦେବଗଡ଼ରେ ତ ଆଗରୁ ହୁଏ, ଏ ବର୍ଷ ପାଇଁକା ବି ବହୁତ ନୂଆ ଟାଇପ୍ର କରାହେଇଛି। ଆଜିକାଲି ସବୁ ନୂଆ ନୂଆ ଆଇଟମ୍ ସବୁ କରାଯାଉଛି, ନୂଆ ପଦ୍ଧତିରେ କାମ ହେଉଛି, ତାକୁ ଆମେ କରୁଛୁ ଆଉ। ସେନ୍ତା ଇଦୁରୁସ୍ ବିନକାର ଗଣେଶ ପୂଜା ଲାଗି ମୂର୍ତ୍ତି କାରିଗରମାନେ ଜୋରସୋରରେ ଲାଗି ପଡ଼ିଛନ୍। ଗ୍ରାହକଙ୍କର ଅର୍ଡ଼ର ଆର୍ ଡିଜାଇନ୍ ହିସାବେ କାରିଗରମାନେ ଧାନଡ଼ା, ସୁତଲି, ବାଉଁଶ, ମାଇଟ୍ ଯେନ୍ତା ସାମାନ ବ୍ୟବହାର କରି ଲୁବ୍ଲୁବ୍ନିଆ ମୂର୍ତ୍ତିମାନେ ବନାଉଛନ୍। ଆର୍ ଦିନ କେତେଟା ଗଲେ ଗଣେଶ ପୂଜା ଥିବା ଲାଗି ଶେଷ କ୍ଷେପେ ସବୁ ପ୍ରସ୍ତୁତି। ଆମର ତ ଏଇଛନ୍ ଭଲ୍ ବନେଇଛନ୍, ଛୋଟରୁ ବଡ଼ ତ 200 ଜାଗାର ବନେଇଛନ୍, ଆରୁ ଆଡ଼ଭାନ୍ସ କଲେ ନେଇ ଦେଉଛନ୍, ସବୁ ବୁକ୍ ହେଇଗଲାନ ଆର୍ କମ୍ ଅଛେ। ମାର୍କେଟ୍ ଭଲ୍ ଅଛେ, ଶୁଖାବାର୍ ପଡ଼୍ସି, ମାଟି ଆଣିକରି ମାଡ଼ି କରି ପଟ୍ ପୁଟା ସବୁ ଦେଇକରି ବହୁତ ପରିଶ୍ରମ ପଡ଼୍ସି। ସବୁ ବର୍ଷ ଗଣେଶ ପୂଜା ଆମେ ଏଠାରୁ ମୂର୍ତ୍ତି ନେସୁଁ, ମୂର୍ତ୍ତି ବି ଭଲ୍ ବନଉଛନ୍। ଆମର ଗାଁ ଏଥର ପୁରା 4 ମୂର୍ତ୍ତି ଯିବା ବଡ଼ଟା ବି କହିଛନ୍ ଅଛେ ବନେଇଛନ୍, ଆରୁ ଏଥର ପୂଜା ବହୁତ ଧୁମ୍ଧାମ୍ସେ ହେବା, ପାଗ୍ ବି ଭଲ୍ ଅଛେ। ସେନ୍ତା ବଲାଙ୍ଗୀରେ ଭିଲ୍ ଗଣେଶ ମୂର୍ତ୍ତି ତିଆରି କରବାର୍ ଥି ଲାଗି ପଡ଼ିଛନ୍ କାରିଗରମାନେ। କିଏ ମୂର୍ତ୍ତି ବୁଲି ଦେଖୁଛେ ତ ଆର୍ କିଏ ମୂର୍ତ୍ତି ଘିନି ନିଜର ସ୍କୁଲ୍କେ ନେଉଛନ୍। ପୂଜା କମିଟିମାନେ ଭିଲ୍ ପେଣ୍ଡାଲ ହିସାବେ ବନଉଛନ୍ ମୂର୍ତ୍ତି। ଆଉ ମୁଇଁ ଦୋକାନରୁ ପ୍ରାୟ ସବୁ ବର୍ଷ ଆମେ ଆଜ୍ଞା କରନୁ ମୂର୍ତ୍ତି ନେସୁଁ, ବହୁତ କମ୍ ଦାମ୍ରେ ବି ଦେସନ୍, ଆଉ ବହୁତ ଗଣେଶ ସରସ୍ୱତୀ ବିଭିନ୍ନ ପ୍ରକାର ମୂର୍ତ୍ତିକେ ପୁରା ଅବିକଳ ଢଙ୍ଗରେ ମୂର୍ତ୍ତି ବନେଇ ପାର୍ସନ୍, ଯେନ୍ଟାକି ବହୁତ ଆଦୃତା। ଏଥିର୍ଲାଗି ମୁଇଁ ସମସ୍ତଙ୍କୁ ଅନୁରୋଧ ବି କର୍ମି ଯେ ଏତ୍କି କମ୍ ଟାଇମ୍ରେ ମୁଇଁ ବଲାଙ୍ଗୀର ମାର୍କେଟ୍ରେ ତ ଅନେକ ଦିନ ହେଲା ମୋର 10-12 ବର୍ଷ ଚାକିରି ଭିତରେ ମୁଇଁ ଆଣିଛେ, କିନ୍ତୁ ଏନ୍ତା କମ୍ ରେଟ୍ରେ ମୁଇଁ ନାଇଁ ପାଇ କେବେ। 2 ଦିନ ପରେ ଅଛି ପୂଜାଟା, ତ ଆମର ଯେନ୍ ଗୋଟେ ମୂର୍ତ୍ତି ଅର୍ଡ଼ର୍ଟା ହେଇଥିଲା ସେ ମୂର୍ତ୍ତି ଆମେ ଦେଖବା ଲାଗି ଆସୁଛୁ, ଆଉ ବି ଅର୍ଡ଼ର୍ ମାନେ ଯେନ୍ଟା ଅଛେ ସେଟା ମାନେ ବି ଦେଖୁଛୁ। ତାଙ୍କର ତ କାରିଗରି ତ ଆମେ ବହୁତ ଆଗରୁ ଦେଖି ଆଇଛୁ, ଛୋଟ ଦିନ ତାଙ୍କର ଯେନ୍ ମୂର୍ତ୍ତି ମେଳ ନେଉଥିଲୁ, ତ ଆଜି ତ ପୂଜା କରି ଆଇଛୁ, ଦୀର୍ଘ 27 ବର୍ଷ ହେଇଗଲା ତାଙ୍କର ମୂର୍ତ୍ତି ଆମର ପୂଜାରେ ଲାଗୁଛି। ଆଉ ଏଇଟା ମୋର ପ୍ରଫେସନାଲ ଲାଗେ, ମୁଇଁ ତାମାନେ ଆଗରୁ ଯାଇଥିଲି ଅନେକ ଜଣ ଟ୍ରେନିଂ ବି, ଆଉ ଏଇଟା ତାମାନେ ଯେତେବେଳେ ମୁଇଁ କାମ କରୁଛେ କିଛି ନାଇଁ ହେଲା ବେଳେ 25-30 ବର୍ଷ ହେଲାନ, ଆଉ ଏଠାନେ ମୋର ଏଇ ଦୋକାନ କରବାରଟା ଏଇଟା ହେଉଛି 15 ବର୍ଷ, ଆଉ ଏଠାନେ ମୋର ଠିକ୍ ସେଲିଂ ଅଛେ ସାର୍। ଆମେ ଟାଉନ୍ ଭିତରକେ ଯାଉଛୁ, ଟାଉନ୍ର ଲୋକ ଯେନ୍ ହଇରାଣ ହେସନ୍, କିମ୍ବା ଆମର ଇଆଡ଼ୁ ଯେନ୍ ଯାଇକରି ଲୋକମାନେ ଯେନ୍ ଟାଉନ୍ରୁ ଆଉଛନ୍, ଆମେ ଏଇନେ ହେବାର ଦ୍ୱାରା ପାଖର ଲୋକ ନେଇକରି ଆରାମସେ ସେମାନେ ନେଇପାରୁଛନ୍। ମୂର୍ତ୍ତି ମୋର ଏଇଟା ସବୁଦିନିଆ କାମ ଆଜ୍ଞା, ଆଜି ତାମାନେ ଯେନ୍ଟା ପ୍ରଫେସନ୍ ମାନେ ଆଜିଟା ଯେ ମୋର ବୃତ୍ତି କରିକି ମୁଇଁ ଅଛେ, ଏ ବୃତ୍ତିରେ ହିଁ ମୋର କୁଟୁମ୍ବ ଚଲଉଛେ, ମୁଇଁ ଏଇଟା ଏଥିରେ ହେଇକି ପେଟେ। ସହରର ସ୍କୁଲ କଲେଜ ଭିନ୍ ଭିନ୍ ପଡ଼ାନେ ମନା ହେବା ଗଣେଶ ପୂଜା, ଭିନ୍ ଭିନ୍ ଡିଜାଇନର ମୂର୍ତ୍ତିର ଭିଲ୍ ଡିମାଣ୍ଡ ରହିଛି। ପୂଜାର ତାରିଖକେ ଆଇଁଖାଗାଡ଼େ ରଖି କାରିଗରମାନେ ନିଜର ହାତର ଯାଦୁଥି ବନଉଛନ୍ ମୂର୍ତ୍ତିମାନେ। ଦେବଗଡ଼ନୁ ନିର୍ମାଲ୍ୟ ପ୍ରସାଦ ସାହୁ, ବିନକାନୁ ସୃଜନ ପଣ୍ଡା, ଲୁଇସିଂହାନୁ ରାଧିଶ୍ୟାମ ହାତୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।